ରାଜ୍ୟରେ ବେକାବୁ କରୋନା 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 349 ପଜିଟିଭ କ୍ୱାରେଣ୍ଟିନ୍ରୁ 231 ଲୋକାଲ କଣ୍ଟାକ୍ଟ 163 ସେପଟେ ଦେଶରେ ଗତ 24 ଘଣ୍ଟାରେ 62,182 ଆକ୍ରାନ୍ତ ଚିହ୍ନଟ ଗାଦି ପାଇଁ ବିଗ୍ ଫାଇଟ୍ ବେଙ୍ଗଲରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ 30 ଆସନ ପାଇଁ ଭୋଟ୍ ଗ୍ରହଣ ନନ୍ଦୀଗ୍ରାମ ଉପରେ ସାରା ଦେଶର ନଜର ସେପଟେ ଆସାମ ବି ଦେଉଛି ଭୋଟ୍ ବେଙ୍ଗଲରେ 200ରୁ ଅଧିକ ସିଟ୍ ଜିତିବ ବିଜେପି ଦଳର ବିଜୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦମ୍ଭୋକ୍ତି ନନ୍ଦୀଗ୍ରାମ ସହ ଧୋକା କରିଛନ୍ତି ଦିଦି ପରାଜୟକୁ ସାମ୍ନାରେ ଦେଖି ବିଚଳିତ ମମତା ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ ଅପାର ସମ୍ଭାବନା ଥିବା ଓଡ଼ିଶାକୁ ପୁଣି ଶକ୍ତିଶାଳୀ କରିବାକୁ ସଂକଳ୍ପ ହୁଗୁଲି ନଦୀପଥାରୁ ଓଡ଼ିଆଙ୍କ ପ୍ରଶ୍ନର ରଖିଲେ ଉତ୍ତର ମହାପୁରୁଷଙ୍କ ବଳିଦାନକୁ ମନେ ପକାଇଲେ କଟକରେ ଲୋକାର୍ପିତ ହେଲା ଗାନ୍ଧିଜୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ ମୁଖ୍ୟମନ୍ତ୍ରୀ ସେପଟେ କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ଆଜି 85ତମ ଉତ୍କଳ ଦିବସ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ ଟ୍ୱିଟ୍ ଯୋଗେ ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ଶାହଙ୍କ ଶୁଭେଚ୍ଛା ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଲେ ଶୁଭକାମନା ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲ୍କେ ସମ୍ମାନ ସୂଚନା ଦେଲେ କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ ଜାଭେଡକର ଫିଲ୍ମ କ୍ଷେତ୍ରରେ 5 ଦଶନ୍ଧିର ଅବଦାନକୁ ମନେ ପକାଇ ମିଳିଲା ସମ୍ମାନ ପୁରୀ ମାଉସୀ ମାଙ୍କ ମନ୍ଦିରରୁ ଚୋରି ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଓ ମାଙ୍କ ଗହଣା ଲୁଟ୍ ଅଭିଯୋଗ କୁମ୍ଭାରପଡ଼ା ପୋଲିସର ଛାନ୍ଭିନ୍